ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ଆଜି ଅନ୍ତିମ ଦିନରେ ପହଞ୍ଚି ସାରିଛି ପୂଜା। ଆସନ୍ତାକାଲି ରହିଛି ମାଙ୍କ ବିସର୍ଜନ ଉତ୍ସବ। ଏଥିପାଇଁ ବିଶେଷ ଭାବରେ ବ୍ରହ୍ମଗିରିର ଜଗନ୍ନାଥପୁର ଗାଁରେ ଧୁମଧାମର ସହ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ଯେମିତି ଆମେ ଦେଖୁଥିଲୁ ସନ୍ଧ୍ୟା ସମୟରେ ଏପର୍ଯ୍ୟନ୍ତ ଧରିକି ମାଙ୍କ ପାଖରେ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ମଧ୍ୟ ହେଲା ଆଉ ଗ୍ରାମବାସୀଙ୍କର ବିଶ୍ୱାସ ରହିଛି ମାଙ୍କ ପାଖରେ ଆଜିର ଦିନ ବା ଅର୍ଥାତ୍ ଅନ୍ତିମ ଦିବସରେ ପୂଜା କରିବାରେ ମଧ୍ୟ କେଉଁଠି ନା କେଉଁଠି ଆନନ୍ଦ ନିଆରା ଥାଏ ଆଉ ଭକ୍ତିର ସହିତ ସମସ୍ତେ ମାଙ୍କ ନିକଟରେ ଗୋଟିଏ ଗୋଟିଏ ଥାଳି ଭୋଗ ମଧ୍ୟ ସମସ୍ତେ କରିଛନ୍ତି। ଏ ଦୃଶ୍ୟ ଭାରି ନିଆରା ଦୃଶ୍ୟ ଆଉ ବିଶେଷ ଭାବରେ ଗ୍ରାମର ମହିଳାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ପର୍ବରେ ସାମିଲ ହୋଇଛନ୍ତି ଆଉ ମାଙ୍କ ସନ୍ଧ୍ୟା ସମୟରେ ମାଙ୍କର ମଙ୍ଗଳ ଆଳତୀ ଟିକେ ବା ମାଙ୍କର ସନ୍ଧ୍ୟା ଧୂପ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟିଏ ଆଗ୍ରହ ରହିଛି। ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛି ଯେମିତିକି ଇଏ ଜଗନ୍ନାଥପୁର ଗାଁର ଗଜଲକ୍ଷ୍ମୀଙ୍କ ମଣ୍ଡପ ନିକଟରେ ଯେମିତି ଭକ୍ତଙ୍କର ଭିଡ଼ ଜମିଛି ଆପଣଙ୍କୁ ଦୃଶ୍ୟ ଦେଖାଉଛି ଯେ ମହିଳାଙ୍କଠୁ ଆରମ୍ଭ କରିକି ପୁରୁଷ ପର୍ଯ୍ୟନ୍ତ ଛୋଟଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି ଆଉ ବାସ୍ତବରେ ସମସ୍ତଙ୍କ ମାଙ୍କ ପାଖରେ ଏହା ମନାସୁଛନ୍ତି ଯେ ମା ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ମାଙ୍କ ନିକଟରେ ଏହା ହିଁ ସମସ୍ତଙ୍କର ପ୍ରାର୍ଥନା ରହୁଛି ଯେହେତୁ ଆଜି ଅନ୍ତିମ ଦିବସ ପୂଜା ରହିଛି ସେଥିପାଇଁ ବେଶ ଉତ୍ସାହ ମଧ୍ୟ ବିଶେଷ ଭାବରେ ଗାଁ ପୂଜକ ରହିଛନ୍ତି ଆମ ସହିତ ଯେଉଁ ସାତ ଦିନ ଧରିକି କେମିତି କ'ଣ ପୂଜାର ରୀତିନୀତି କେମିତି ଥିଲା ମାଙ୍କୁ ଆବାହମାନ କେମିତି କରାଗଲା ତାପରେ ମାଙ୍କର ବିଦାୟ ଉତ୍ସବ ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ ଏ ଗାଁରେ ଯେ କେମିତି କ'ଣ ସାତ ଦିନ ଧରିକି ଅର୍ଥାତ୍ ଆଜି ଛଅ ଦିନରେ ପହଞ୍ଚି ମାଙ୍କର ପୂଜା ଆସନ୍ତାକାଲି ହେବ ବିସର୍ଜନ ଉତ୍ସବ ଯେ କେମିତି ଛଅ ଦିନ ପୂଜା ନୀତିକାନ୍ତ କେମିତି ଥିଲା ମାଙ୍କୁ କେମିତି ଆବାହନ କରାଗଲା ମା ଏବେ ଧରାପୃଷ୍ଠରେ ମଧ୍ୟ ବିଦାୟ ନେବେ। ସକାଳେ ଆଳତି ଭୋଗ ହୁଏ, ଏଇଟା ଏକୋଇଶତମ ଏକୋଡ଼ିଏତମ ଲକ୍ଷ୍ମୀଙ୍କ ପୂଜା ହେଲା। ସକାଳେ ପୂଜା ହୁଏ, ଦ୍ୱିପହରକୁ ପୂଜା ହୁଏ, ସନ୍ଧ୍ୟା ହେଲା ଆଳତି ହୁଏ, ପୂଜା ଭୋଗରାଗ ସବୁ ଆସନ୍ତି, ବହୁତ ଲୋକ ଆସି ଜମନ୍ତି। ମାଙ୍କ ନିକଟରେ ଅନେକ କିଛି ଶ୍ଲୋକ ମାଧ୍ୟମରେ ମାଙ୍କ ପାଖରେ ଅନେକ କିଛି ପୂଜାର୍ଚ୍ଚନା କରିଥାନ୍ତି, ଛୋଟିଆ ଗୋଟେ ଶ୍ଲୋକ ଜାଣିବା ଅନ୍ୟମାନଙ୍କ ମଧ୍ୟ ଲକ୍ଷ୍ମୀ ବେଲବନେଙ୍କ ଦମ୍ବକ ସମେ ବାଙ୍ଗନା କୁଞ୍ଜରେ ସତେ ଚରା ଚରେ ଅସର ଧର ବଳେ ଚୁତ ଧୋଜେ ଚାମରେ ଲକ୍ଷ୍ମୀ ସଂଖ୍ୟ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ ଏତେ ସ୍ଥାନେ ବସେ ତେର ଲକ୍ଷ୍ମୀ ଶ୍ରୀକୃଷ୍ଣ ବକ୍ଷ ସ୍ଥଳେ ମା ଗଜଲକ୍ଷ୍ମୀ ଦେବ ଆୟ ନମଃ। ଭାବରେ ପୂଜକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବିଭିନ୍ନ ରୀତିନୀତି ରହିଛି, ବିଭିନ୍ନ ମଧ୍ୟ ପୂଜା ମଧ୍ୟ କରାଯାଇଛି ମାଙ୍କ ନିକଟରେ, ଯେମିତିକି ଆଜି ଅନ୍ତିମ ପୂଜା ରହିଛି, ସନ୍ଧ୍ୟା ସମୟରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ମାଙ୍କର ସନ୍ଧ୍ୟା ଆଳତୀ ଟିକେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଗୋଟିଏ ପ୍ରବଳ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା ଯେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି ଗ୍ରାମର, କେତେ ବର୍ଷ ଧରିକି ଏ ପରମ୍ପରା ମା ଗଜଲକ୍ଷ୍ମୀ ଗଜଲକ୍ଷ୍ମୀ ମଣ୍ଡପରେ କେତେ ବର୍ଷ ଧରି ପୂଜା ପାଇ ଆସୁଛନ୍ତି ଆଉ ବାସ୍ତବରେ କେମିତି ପୂଜା ଆରମ୍ଭ ହୋଇଥିଲା, ଆଜି ଏତେ ବଡ଼ ଭାବରେ ଆୟୋଜନ କରାଯାଇଛି ଯେ କେମିତି କ'ଣ ଥିଲା ଏ ଦୀର୍ଘ କେତେ ବର୍ଷର ପୂଜାର୍ଚ୍ଚନା ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠୁ ଆରମ୍ଭ କରିବା ଯେ ବାସ୍ତବରେ ଆଜ୍ଞା ଇଏ ଆପଣ ଇଏ ଗଜଲକ୍ଷ୍ମୀ ପୂଜାର ଆପଣ କମିଟିର ସଭାପତି ରହିଛନ୍ତି ଯେ ବାସ୍ତବରେ କେବେଠୁ ପୂଜା କେମିତି କ'ଣ ଆରମ୍ଭ କରାଯାଇଥିଲା ଆଉ ଇଏ ପୂଜାର ଆରମ୍ଭ କରିବାର ଉଦ୍ଦେଶ୍ୟ ସବୁ କ'ଣ ଥିଲା ଆଉ ଆଜିକା ଦିନରେ ପହଞ୍ଚି ସାରିଛି ପୂଜା କେତେ ବର୍ଷର ପୂଜା? 2004 ଏ ପୂଜା ଆରମ୍ଭ କରିଥିଲୁ, ଏଠାଇକି ଶଙ୍କରାଚାର୍ଯ୍ୟ ମହୋଦୟ ସିଏ ବି ଡକାଇଥିଲୁ ଆସିଥିଲେ ଏ ମଣ୍ଡପରେ, ସେ ପହଞ୍ଚିଛନ୍ତି ତାଙ୍କର ନୀତିଗତି ଯେଉଁ ପ୍ରକାର ପୂଜା କରିବା ପାଇଁ ସିଏ ଆମକୁ ଦେଇଥିଲେ ସେଇ ମୁତାବକ ଆମର ଏଠି ପୂଜା ଚାଲିଛି। ଇଏ ଏ ବର୍ଷର ପ୍ରତ୍ୟେକ ବର୍ଷ ସାତ ଦିନ ଧରି ଆମେ ରାମନାଟକ ପ୍ରତିଯୋଗିତା କରିଛୁ, ପ୍ରାଇଜ୍ ସେଥିପାଇଁକା ରଖାଯାଇଛି, ଯେଉଁ ମେଳ ଅଧିକ ସମସ୍ତଙ୍କର ଆସନ ହେବ ସେମାନଙ୍କୁ ଆମେ ପ୍ରାଇଜ୍ ଦେବୁ, ଆଜି ବି ପ୍ରାଇଜ୍ ବଣ୍ଟନ କରାଯିବାର ବ୍ୟବସ୍ଥା ଅଛି। କିନ୍ତୁ ଆମେ ଦେଖୁଛୁ ଆଜ୍ଞା ଇଏ ଗୋଟିଏ ଏ ଅଞ୍ଚଳବାସୀଙ୍କର ବା ଗ୍ରାମବାସୀଙ୍କର ଗୋଟେ ଭରସା ବିଶ୍ୱାସ ମା ଗଜଲକ୍ଷ୍ମୀଙ୍କ ପାଖରେ ଆଜିକା ଦିନରେ ବା ଅର୍ଥାତ୍ ଅନ୍ତିମ ମାନେ ସନ୍ଧ୍ୟା ଦର୍ଶନ ବା ସନ୍ଧ୍ୟା ପୂଜା ସମୟରେ ମାଙ୍କ ପାଖରେ ଥାଳି ଭୋଗ ଦିଆଯାଉଛି, ମାଙ୍କ ପାଖରେ ଅନେକ କିଛି ଆଣି ଶଙ୍ଖା ସିନ୍ଦୁର କଥା କହିବା, ଅନେକ କିଛି ଆଣିକି ମଧ୍ୟ ଲୁଗା ଲାଗି କରୁଛନ୍ତି, ଇଏ ପରମ୍ପରା କ'ଣ, ଏ ପରମ୍ପରା କାହିଁକି? ମାଙ୍କର ଲୁଗା ଲାଗି କରି ମାଙ୍କ ପାଖରେ ଶଙ୍ଖା ଲାଗି କରି ଆମର ବଡ଼ ଦେଉଳରେ ମହାଲକ୍ଷ୍ମୀ ମନ୍ଦିରରେ ଯେମିତି ବିଶ୍ୱାସ, ଏଠି ବି ଆମେ ମାଙ୍କୁ ସେଇ ଆକାରରେ ଆମେ ବିଶ୍ୱାସ ରଖିଛୁ, ପୂଜା କରୁଛୁ, ମାଙ୍କ ପାଖରେ ସମସ୍ତଙ୍କର ବିଶ୍ୱାସ ଅଛି ଶଙ୍ଖା ସିନ୍ଦୁର ଲୁଗା ଲାଗି କରି ପିନ୍ଧିଲେ ଆମର ସବୁବେଳ ପାଇଁକା ମଙ୍ଗଳ ହେବ, ମା ମଙ୍ଗଳ କାମନା କରିବେ, ଏ ପାଇଁକା ଏ ସବୁ ଆୟୋଜନ। ମା ତ କାଲି ବିଦାୟ ନେବେ, ଆଜି ଏ ଭୋଗ ହୋଇଛି, ପୁଣି ବି କାଲି ଭୋଗ ହେବ, ସମସ୍ତେ ବି ଏମିତି ଆସିବେ, ସମସ୍ତଙ୍କର ଏ ପରମ୍ପରା ରହିଛି, ପ୍ରତ୍ୟେକ ବର୍ଷ ଏ ନୀତି ଚାଲି ରହିଛି। ଆଜ୍ଞା ମା ଆସିଥିଲେ ଧରାପୃଷ୍ଠକୁ, ଧରାପୃଷ୍ଠରେ ସାତ ଦିନ ଧରି ପୂଜା ପାଇଲେ, ବିଦାୟ ନେବେ ଆସନ୍ତାକାଲି, ଆଜି ହେଉଛି ଅନ୍ତିମ ସନ୍ଧ୍ୟା ଦର୍ଶନ, ଅନ୍ତିମ ସନ୍ଧ୍ୟା ଆଳତୀ ମଧ୍ୟ, ଆସନ୍ତାକାଲି ଏତେବେଳକୁ ମା ବିଦାୟ ନେଇ ସାରିଥିବେ ଧରାପୃଷ୍ଠରୁ, ଯେ ବାସ୍ତବରେ ଏ ଦୀର୍ଘ ସାତ ଦିନର ପୂଜାର୍ଚ୍ଚନା କେମିତି କ'ଣ ଥିଲା, ଲୋକଙ୍କ ଭକ୍ତିଭାବ କେମିତି କ'ଣ ରହିଛି, ଆଉ ଇଏ ଯେଉଁ ଏଠିକାର ପୂଜା କୁହାଯାଏ ନିଆରା ପୂଜା କାହିଁକି?
आमर आज्ञा भागवत गोटे कथा अच्छी जार जेमंत भाव देखी नाव मु दे सड़के ये माँ को 2004 मसीहा ठार 2023 मसीहा पर्यंत आज को 20 वर्ष महा आडंबर में माँ को पूजा अर्चना हो आए तो माँ को जे सानिध्य लाभ कर निश्चित भाव माँ को पाक आसव एतत व्यतीत आम माँ को आज की 20 वर्ष काल जमी कला परेषण विभिन्न प्रकार दासकाठिया भी आगुआ थिला पाला भी थिला ये सब थिला माँ को सदिच्छा भक्त भक्ता मान सदिच्छा को लेकर ये कार्यक्रम आगे चलती भविष्य में उत्तर उत्तर उन्नततर हम आम आशा पोषण कर दीर्घ 4 दिन धरिक गोटे राम नाटक परेषण होता प्रथम प्रतिजोगिता किए प्रथम विजेता किए से राम नाटक आज्ञा मो जजमेंट थी आम दु जन थी जजमेंट बाहर जजमेंट दौचु जो 4 दिन काल जो राम नाटक प्रतिजोगिता कर तार प्रथम प्रतिजोगित अच्छा आम गोदावरी जे कि विषय वस्तु थी लक्ष्मण शक्ति भेद विभिन्न समय आध्यात्मिक कार्यक्रम 4 दिन व्यापी अनुष्ठित होला जे वास्तव में आज शेष पूजा दुख लगुच ना ना माँ को एवं धरापृष्ठ विदाय ने पड़ो माँ एवं विदाय ने दीर्घ 7 दिन धरी माँ पाखे पूजा अर्चना होता जाक जमक आध्यात्मिक परिवेश सृष्टि होता प्रत्येक सन्ध्यार एवं माँ विदाय नौ मन दुख ना ना निश्चित भाव दुख लगे भक्त पाखर जमी ठाकुर दूरे जाती भगवान दूरे जाती एठी जेतेले माँ को आम 6 दिन काल आज की पूजा अर्चना करी आसचु काली माँ भसाणी रे विसर्जन हेबे निश्चित भाव दुख लगे किसी सन्देह ना गोटे प्रतिक्रिया परंपरा आगु केमती 20 वर्ष परंपरा आगु केमती जारी रहिबो युवक पीढ़ी मान समस्त गाँ गाँ माँ भौनी मान समस्त सहयोगिता रही आमे प्रतिक्रिया ना वास्तव में माँ मान प्रतिक्रिया ना जे केमती रही माँ पाखे ये उत्साह किंतु प्रत्येक सन्धार माँ पाखे भिड़ लगे जे माँ को टिके दर्शन करदे आ माँ पाखे समस्ते या ही जनाती कि जेहेतु गजलक्ष्मी पाखे पूजा अर्चना कराए धन धान्य परिपूर्ण करने माँ पाखे समस्त प्रार्थना करेक माँ मान रही माँ प्रत्येक सन्धार आसती माँ को दर्शन करती के आनंद लगे माँ पाखे सब कौन दुख जनाती हाँ बहुत खुशी भल लगे आहेतु 7 दिन बर्षके 7 दिन आसती माँ ना धरापृष्ट को बहुत भल लगे खुशी भी लगे आहेतु समस्त दुख जना जगन्नाथपुर गाँव रे गोटे बड़ पर्व बड़ उत्साह कहुपर एथेरे गाँव बंधु बांधव भी आसती समस्त जग दिं माँ पीठ से समस्ते निजक समर्पित दिं माँ पाखे हाँ आम भी आसीचु बंधु आमर भी बापा एकदम शाशुघर गाँव आस देखा माँ को दर्शन कले माँ को कौन जन दुख सब दर्शन कले देखा जाऊँच कारण कहीं अनेक तोरण माँ को सजे दि जाए अति सुंदर भाव माँ आसंता का विदाय ने मन दुख दुख तो अच्छी बट मुझे फर्स्ट टाइम ठाकुराणी को देखा देखी बहुत सुंदर देखा जाऊँगी एमती देखती अनेक भक्त अनेक प्रतिक्रिया रही समस्ते माँ पाखे निजक समर्पित देती माँ पाखे पर सुख मना सहित धन धान्य परिपूर्ण करने माँ पाखे समस्ते प्रार्थना करते जन भक्त रही आलोचना करने वास्तव में माँ प्रत्येक सन्धार आसती आसंता का माँ आउ ये पीठ नए मन दुख अच्छी बहुत दुख कि 7 दिन है बहुत ही आमको आनंद लगुला आमे बहु सबुबले आमे सबु आम पिलांकर आम ग्रामर केमिति मंगल हो ये आमे मनासुथलु खुशी रे आनंद रे आमे दिन 7 दिन जाके बीतेउथलु आ काली माँकर विसर्जन हम आमे बहुत ही दुखित कांद लगे निश्चित भाव आप प्रतिक्रिया शुणुले ग्रामवासी आरंभ करके वयोज्येष्ठ व्यक्ति मान थे क्लब मेंबर मान थे समस्त प्रतिक्रिया थिला अनेक भिन्न प्रतिक्रिया वास्तव में समस्त उत्साह थिला वास्तव में माँ पाखे निजक समस्ते समर्पित देखते आहेतु माँ आसंता का धरापृष्ठ विदय नौ समस्त मन दुख कि उत्साह सहित माँ पाखे निजक समस्ते समर्पित ब्रह्मगिरी वीडियो जर्नलिस्ट मनोज कालूचरण साहू अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।